ନମସ୍କାର। ଦେଖନ୍ତୁ, ଆଜି ଆମେ ଏମିତି ଏକ ଯାତ୍ରାରେ ବାହାରିବା ଯାହା ସିଧା ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବ। କଳ୍ପନା କରନ୍ତୁ ଗୋଟିଏ ଗରିବ, ନିରାଶ ପିଲାଟିଏ ଯିଏ ସଫଳତାର ସୁବର୍ଣ୍ଣ ଶିଖରକୁ ଚାହିଁ ରହିଛି। ଆଜିର ଏହି ଉପସ୍ଥାପନାରେ ଆମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ପୁସ୍ତକ ଥିଙ୍କ ଆଣ୍ଡ ଗ୍ରୋ ରିଚ୍ର ଗଭୀର ବିଶ୍ଳେଷଣ କରିବା। ନେପୋଲିଅନ୍ ହିଲ୍ ଦୀର୍ଘ 25 ବର୍ଷ ଧରି ହେନରୀ ଫୋର୍ଡଙ୍କ ଭଳି ଧନୀ ଲୋକଙ୍କ ଉପରେ ଗବେଷଣା କରି ସଫଳତାର 13ଟି ବ୍ରହ୍ମାସ୍ତ୍ର ବାହାର କରିଥିଲେ। ଏହା କୌଣସି ସାଧାରଣ କଥା ନୁହେଁ, ଏହା ହେଉଛି ଜଣେ ସାଧାରଣ ମଣିଷର ଅସାଧାରଣ ସଫଳତା ପାଇବାର ଏକ ସିନେମାଟିକ୍ ଯାତ୍ରା। ଆଚ୍ଛା, ଆପଣ କେବେ ଭାବିଛନ୍ତି କାହିଁକି କିଛି ଲୋକ ଜୀବନ ସାରା ଅନ୍ଧାରରେ ଖାଲି ଅଭାବରେ ହିଁ ଘାଣ୍ଟି ହୁଅନ୍ତି, ଅଥଚ ଆଉ କିଛି ଲୋକ ସଫଳତାର ସେହି ଉଜ୍ଜ୍ୱଳ ସୁବର୍ଣ୍ଣ ଶିଖରରେ ପହଞ୍ଚି ଯାଆନ୍ତି? ପ୍ରକୃତିରେ ସେମାନଙ୍କ ପାଖରେ କେଉଁ ଯାଦୁ ଅଛି ଯାହା ଆମ ପାଖରେ ନାହିଁ? ବାସ୍, ଏହି ପ୍ରଶ୍ନର ସିଧା ଉତ୍ତର ହେଉଛି ସେହି 13ଟି ସିଦ୍ଧାନ୍ତ। ଆସନ୍ତୁ ଦେଖିବା ଏହି ଶକ୍ତିଶାଳୀ ଅସ୍ତ୍ରଗୁଡ଼ିକ ଗୋଟିଏ ଲୋକର ଭାଗ୍ୟ କେମିତି ସମ୍ପୂର୍ଣ୍ଣ ବଦଳାଇ ଦିଏ। ଆମ ଯାତ୍ରାର ପ୍ରଥମ ଅଧ୍ୟାୟ, ଆକ୍ଟ 1, ଦ ସ୍ପାର୍କ ଇନ୍ ଦ ଡାର୍କ, ବା ଅନ୍ଧାରରେ ପ୍ରଥମ ଆଲୋକର ଝଲକ। ଇଚ୍ଛା ଏବଂ ବିଶ୍ୱାସର ସହିତ ସୁନାର ସନ୍ଧାନ। ଏଇଠୁ ହିଁ ଆରମ୍ଭ ହୁଏ ସଫଳତାର ପ୍ରଥମ ନିଆଁ। ନେପୋଲିଅନ୍ ହିଲ୍ଙ୍କର ଗୋଟିଏ ବହୁତ ଚମତ୍କାର କଥା ଅଛି, ମାଟିରେ ସୁନା ଅଛି, କିନ୍ତୁ ତାକୁ ପାଇବା ପାଇଁ ଖୋଳିବାକୁ ହିଁ ପଡ଼ିବ। ଏହା ହିଁ ହେଉଛି ଆମର ପ୍ରଥମ ସିଦ୍ଧାନ୍ତ, ଏକ ଜ୍ୱଳନ୍ତ ଇଚ୍ଛା ବା ଡିଜାୟାର। ଦେଖନ୍ତୁ, କୌଣସି ବି ସଫଳତାର ମୂଳଦୁଆ ହେଉଛି ଏକ ତୀବ୍ର ଇଚ୍ଛା। ଆପଣଙ୍କୁ ପ୍ରକୃତରେ କ'ଣ ଦରକାର, କେତେ ପରିମାଣରେ ଦରକାର, ଆଉ କେବେ ସୁଦ୍ଧା ଦରକାର, ସେହି ବିଷୟରେ ପୁରା କ୍ଲିୟର ରହିବାକୁ ପଡ଼ିବ। ଯେମିତି ମାଟି ତଳୁ ସୁନା ବାହାର କରିବା ପାଇଁ କୋଦାଳ ଦରକାର ହୁଏ ନା, ଠିକ୍ ସେମିତି ସଫଳତା ପାଇବା ପାଇଁ ଏହି ଜ୍ୱଳନ୍ତ ଇଚ୍ଛା ହିଁ କୋଦାଳ ଭଳି କାମ କରେ। ଏବେ ଆସିଲା ଦ୍ୱିତୀୟ ସିଦ୍ଧାନ୍ତ, ବିଶ୍ୱାସ ବା ଫେଥ୍। ଏଠି ଦେଖନ୍ତୁ, ଗୋଟିଏ ପଟେ ଅଛି ସନ୍ଦେହ, ମାନେ ଯେତେବେଳେ ପୁରା ଦୁନିଆ ଆପଣଙ୍କ ସ୍ୱପ୍ନ ଉପରେ ହସେ, ଆଉ ଅନ୍ୟପଟେ ଅଛି ବିଶ୍ୱାସ। ନିଜ ଲକ୍ଷ୍ୟ ଉପରେ ଏହି ଅତୁଟ ବିଶ୍ୱାସ ରହିବା ବହୁତ ଜରୁରୀ। ଯେତେବେଳେ ଆପଣ ନିଜ ମନକୁ ବାରମ୍ବାର ବିଶ୍ୱାସ କରାନ୍ତି ଯେ ହଁ, ମୁଁ ନିଶ୍ଚିତ ସଫଳ ହେବି, ସେତେବେଳେ ଜାଣିଛନ୍ତି କ'ଣ ହୁଏ? କେବଳ ଆପଣ ନୁହନ୍ତି, ସମଗ୍ର ବ୍ରହ୍ମାଣ୍ଡ ବି ସେହି ସ୍ୱପ୍ନକୁ ସତ ବୋଲି ମାନିନିଏ ଆଉ ଆପଣଙ୍କ ପାଇଁ ରାସ୍ତା ଖୋଲିଦିଏ। ଇଟ୍ସ ଲାଇକ୍ ପୁରା ମ୍ୟାଜିକ୍। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପର୍ଯ୍ୟାୟକୁ, ଆକ୍ଟ 2, ଫର୍ଜିଂ ଦି ୱେପନ୍ସ। ନିଜ ମନ ଏବଂ ଜ୍ଞାନକୁ ପୁଣିଥରେ ପ୍ରୋଗ୍ରାମ କରିବା। କାରଣ ଖାଲି ଆଲୋକର ଝଲକ ମିଳିଗଲେ ହେବନି, ତାକୁ ବାସ୍ତବତାରେ ପରିଣତ କରିବାକୁ ହେଲେ ନିଜ ମସ୍ତିଷ୍କକୁ ପ୍ରସ୍ତୁତ କରିବାକୁ ହିଁ ପଡ଼ିବ। ତେବେ ଏହି ଅସ୍ତ୍ରଗୁଡ଼ିକ କ'ଣ? ଏହା ହେଉଛି ଆମର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସିଦ୍ଧାନ୍ତ। ପ୍ରଥମଟି ହେଲା ଅଟୋ ସଜେସନ୍ ବା ଆତ୍ମପରାମର୍ଶ, ମାନେ ପ୍ରତିଦିନ ସକାଳେ ଓ ରାତିରେ ନିଜ ଲକ୍ଷ୍ୟକୁ ବାରମ୍ବାର ଦୋହରାଇବା, ନିଜ ମନକୁ ପଜିଟିଭ୍ ସିଗ୍ନାଲ ଦେବା। ତାପରେ ଆସୁଛି ସ୍ପେଶିଆଲାଇଜ୍ଡ ନଲେଜ। ଦେଖନ୍ତୁ, ଆଜିର ଏହି ଇଣ୍ଟରନେଟ୍ ଯୁଗରେ କେବଳ ସାଧାରଣ ଜ୍ଞାନ ଥିଲେ ଚଳିବନି, ନିଜ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସ୍କିଲ୍ ବା କୌଶଳ ଶିଖିବାକୁ ପଡ଼ିବ। ଆଉ ତୃତୀୟଟି ହେଉଛି ଇମାଜିନେସନ୍ ବା କଳ୍ପନା ଶକ୍ତି। କଥାରେ ଅଛି ନା, ମଣିଷ ଯାହା କଳ୍ପନା କରିପାରିବ ତାହା ନିର୍ମାଣ ବି କରିପାରିବ। ଏହି ତିନୋଟି ଜିନିଷ ମିଶି ସଫଳତାର ଏକ ବହୁତ ମଜବୁତ ମୂଳଦୁଆ ତିଆରି କରନ୍ତି। ଆମର ତୃତୀୟ ପର୍ଯ୍ୟାୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆକ୍ଟ 3, ଦ ବ୍ୟାଟଲ୍ ପ୍ଲାନ୍। ନିରନ୍ତର କର୍ମ ବା ଆକ୍ସନ୍ ଜରିଆରେ ଦାରିଦ୍ର୍ୟରୁ ମୁକ୍ତି। କାରଣ ଖାଲି ଚିନ୍ତା କଲେ ସବୁକିଛି ମିଳିଯିବାନି, ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପଡ଼ିବ। ଏଠି ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏତେ ଲୋକ ସଫଳତାର ଠିକ୍ ଏକଦମ ପାଖରେ ପହଞ୍ଚି ମଧ୍ୟ ହାର ମାନିଯାଆନ୍ତି? ଭାବନ୍ତୁ ତ, ପୁରା ଫିନିଶ ଲାଇନ୍ ପାଖରେ ଥାଇ ବି ସେମାନେ କାହିଁକି ଫେରିଆସନ୍ତି? ଏହାର ଏକମାତ୍ର କାରଣ ହେଉଛି ସେମାନଙ୍କ ଭିତରେ ଶେଷ ପର୍ଯ୍ୟନ୍ତ ଲଢ଼ିବାର ସେହି ଜିଦ୍ ଏବଂ ଧୈର୍ଯ୍ୟ ନଥାଏ। ଆଉ ଏହି ସମସ୍ୟାର ସମାଧାନ ରହିଛି ସିଦ୍ଧାନ୍ତ 6, 7 ଏବଂ 8ରେ। ଏହାକୁ ଆମେ ଦି ଆକ୍ସନ୍ ଟ୍ରାଇଫେକ୍ଟା ବୋଲି କହିପାରିବା। ପ୍ରଥମେ ହେଲା ଅର୍ଗାନାଇଜ୍ଡ ପ୍ଲାନିଂ, ମାନେ ଏକ ସଲିଡ୍ ଯୋଜନା, ଦୈନିକ ଓ ସାପ୍ତାହିକ ଟାର୍ଗେଟ୍ ଫିକ୍ସ କରିବା। ତାପରେ ହେଲା ଡିସିସନ୍। ଯେତେ ସଫଳ ଲୋକ ଅଛନ୍ତି ସେମାନେ ଫଟାଫଟ ନିଷ୍ପତ୍ତି ନିଅନ୍ତି ଆଉ ତାକୁ ବହୁତ ଧୀରେ ବଦଳାନ୍ତି। ବେଶୀ ଭାବିଲେ ଖାଲି ସମୟ ନଷ୍ଟ ହୁଏ। ଆଉ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ପରସିଷ୍ଟେନ୍ସ ବା କ୍ରମାଗତ ପ୍ରୟାସ। ବାରମ୍ବାର ଫେଲ୍ ହେବେ, କିନ୍ତୁ କେବେ ହେଲେ ଅଟକିବେ ନାହିଁ। ବସ୍, ଏଇ ଗୋଟିଏ ଜିଦ୍ ହିଁ ଜଣେ ୱିନରକୁ ଜଣେ ଲୁଜର ଠାରୁ ଅଲଗା କରେ। ବର୍ତ୍ତମାନ ଆସିଲା ଆମ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଆକ୍ଟ 4, ଅଲ୍ଟିମେଟ୍ ମାଷ୍ଟରୀ। ଏହା ହେଉଛି ସେହି ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ଆମ ଭିତରର ସୁପ୍ତ ଶକ୍ତି ଜାଗ୍ରତ ହୁଏ ଏବଂ ସୁବର୍ଣ୍ଣ ସଫଳତା ଆଡ଼କୁ ଏକ ଏକ୍ସପ୍ଲୋଜିଭ୍ ବା ବିସ୍ଫୋରକ ବେଗ ସୃଷ୍ଟି ହୁଏ। ଏହି ଶେଷ 4ଟି ସିଦ୍ଧାନ୍ତ ଆମ ମନର ସୁପର ପାୱାରକୁ ଅନଲକ୍ କରିଦିଏ। ନବମ ସିଦ୍ଧାନ୍ତ ହେଉଛି ମାଷ୍ଟର ମାଇଣ୍ଡ। ଏହାର ମାନେ ହେଲା ନିଜ ଆଖପାଖରେ ଏମିତି ଲୋକଙ୍କୁ ରଖନ୍ତୁ ଯେଉଁମାନେ ଆପଣଙ୍କୁ ସବୁବେଳେ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ଦଶମ ହେଲା
ଆମର ସବକନସିୟସ୍ ମାଇଣ୍ଡ। ଆମ ଅବଚେତନ ମନ ଏକ ସ୍ପଞ୍ଜ ଭଳି, ତେଣୁ ଏହାକୁ କେବଳ ପଜିଟିଭ୍ ଫିଡିଂ ଦିଅନ୍ତୁ। ଏକାଦଶ ସିଦ୍ଧାନ୍ତ କହୁଛି ଆମ ବ୍ରେନ୍ ଏକ ପାୱାରଫୁଲ୍ ରେଡିଓ ରିସିଭର ଭଳି କାମ କରେ, ଯାହା ବ୍ରହ୍ମାଣ୍ଡରୁ ଆଇଡିଆ ଟାଣି ଆଣେ। ଆଉ ଶେଷରେ ଦ୍ୱାଦଶ ସିଦ୍ଧାନ୍ତ, ସିକ୍ସଥ ସେନ୍ସ ବା ଷଷ୍ଠ ଇନ୍ଦ୍ରିୟ। ଯେତେବେଳେ ଉପରୋକ୍ତ ସବୁ ସିଦ୍ଧାନ୍ତକୁ ଆମେ ଆପ୍ଲାଇ କରିବା, ଏକ ଜବରଦସ୍ତ ଇଣ୍ଟ୍ୟୁସନ୍ ଆପେ ଆପେ ସୃଷ୍ଟି ହେବ, ଯାହା ସଠିକ୍ ରାସ୍ତା ଦେଖାଇବ। କିନ୍ତୁ ଟିକେ ରୁହନ୍ତୁ, ଏହି ସୁବର୍ଣ୍ଣ ଆଲୋକକୁ ଛୁଇଁବା ପୂର୍ବରୁ ଗୋଟିଏ ଶେଷ ଆଉ ସବୁଠାରୁ ଭୟଙ୍କର ଶତ୍ରୁ ସହିତ ଆମକୁ ଲଢ଼ିବାକୁ ପଡ଼ିବ। ଆଉ ତାହା ହେଉଛି ଭୟ। ଭୟ ହେଉଛି ସବୁଠୁ ବଡ଼ ରୋଗ ଆଉ ଆମ ସ୍ୱପ୍ନର ସବୁଠୁ ବଡ଼ ଦୁଶ୍ମନ। ଆପଣ ଦେଖିବେ, ଅଧିକାଂଶ ଲୋକ କେବଳ ଭୟ କାରଣରୁ ହିଁ ଜୀବନସାରା ସେହି ଅନ୍ଧାର ଭିତରେ ରହିଯାଆନ୍ତି। ଯଦି ପ୍ରକୃତରେ ସେହି ସୁବର୍ଣ୍ଣ ଶିଖରରେ ପହଞ୍ଚିବାର ଅଛି, ତେବେ ଭୟର ଏହି ପାଚେରୀକୁ ଭାଙ୍ଗି ଆକ୍ସନର ମଇଦାନକୁ ଓଳାଇବାକୁ ହିଁ ପଡ଼ିବ। ନିଜ ଭୟକୁ ଜୟ କରିଦିଅନ୍ତୁ, ଦେଖିବେ ପୁରା ଦୁନିଆ ଆପଣଙ୍କର ପାଦ ତଳେ ଥିବ। ତେବେ ଏହି ସମ୍ପୂର୍ଣ୍ଣ ଲାଇଫ୍ ଚେଞ୍ଜିଂ ଯାତ୍ରାରୁ ଆମେ ଯେଉଁ 5ଟି ମୂଲ୍ୟବାନ ଗୋଲ୍ଡେନ୍ ରୁଲ୍ ପାଇଲେ, ତାକୁ ସବୁଦିନ ପାଇଁ ମନେ ରଖନ୍ତୁ। ପ୍ରଥମ, ସ୍ୱପ୍ନ କେବେ ବି ଛୋଟ ନୁହେଁ, ବସ୍ ଆମର ଚିନ୍ତାଧାରା ହିଁ ଛୋଟ ହୋଇଥାଏ। ଦ୍ୱିତୀୟ, କେବଳ ସ୍ୱପ୍ନ ଦେଖିଲେ କିଛି ହେବନି, ଆକ୍ସନ୍ ନେବା ନିତାନ୍ତ ଦରକାର। ତୃତୀୟ, ଏକୁଟିଆ କେହି ବି ବଡ଼ ହୋଇପାରିବେ ନାହିଁ, ନିଜର ଏକ ମଜବୁତ ଟିମ୍ ସହିତ ଆଗକୁ ବଢ଼ନ୍ତୁ। ଚତୁର୍ଥ, ନିଜର ବିଚାରକୁ ବହୁତ ଧ୍ୟାନରେ ସହ ବାଛନ୍ତୁ, କାରଣ ଏହା ହିଁ ଆପଣଙ୍କ ଭାଗ୍ୟ ତିଆରି କରେ। ଆଉ ପଞ୍ଚମ, ବିଫଳତା ବା ଫେଲିୟର ହେଉଛି ସଫଳତାର ଏକମାତ୍ର ପାହାଡ଼। କେବେ ବି ଭୁଲନ୍ତୁ ନାହିଁ ଯେ ଦୁନିଆର ପ୍ରତ୍ୟେକ ମହାନ ବ୍ୟକ୍ତି କେବେ ନା କେବେ ତଳେ ପଡ଼ିଛନ୍ତି, କିନ୍ତୁ ସେମାନେ କେବେ ହେଲେ ହାର ମାନି ନାହାନ୍ତି। ଆମ ଆଜିର ଏହି ଯାତ୍ରାରୁ ଶେଷରେ ଏହି ଶକ୍ତିଶାଳୀ କଥାଟିକୁ ମନେ ପକାନ୍ତୁ। କୌଣସି ସ୍ୱପ୍ନ ଛୋଟ ନୁହେଁ, କେବଳ ଆମ ଚିନ୍ତାଧାରା ହିଁ ଛୋଟ ହୋଇଥାଏ। ଥିଙ୍କ୍ ଆଣ୍ଡ ଗ୍ରୋ ରିଚ୍ ସତରେ କେବଳ ଗୋଟିଏ ବହି ନୁହେଁ, ଏହା ହେଉଛି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ଅସଲି ରୋଡ୍ ମ୍ୟାପ୍। ଆପଣଙ୍କ ଆଜିର ଚିନ୍ତାଧାରା ହିଁ ଆପଣଙ୍କ ଆସନ୍ତାକାଳିର ଭବିଷ୍ୟତକୁ ଗଢ଼ିବ। ତେବେ ଶେଷରେ ମୋର ଗୋଟିଏ ପ୍ରଶ୍ନ, ଏହି ନିରାଶାର ଅନ୍ଧାରରୁ ବାହାରି ସୁବର୍ଣ୍ଣ ଆଲୋକ ପର୍ଯ୍ୟନ୍ତ ନିଜର ଯାତ୍ରା ଆରମ୍ଭ କରିବା ପାଇଁ କ'ଣ ଆମେ ପ୍ରସ୍ତୁତ?